ନମସ୍କାର ଦର୍ଶକ ବନ୍ଧୁ ଯଦି ସୁଭଦ୍ରା ଯୋଜନାରେ ଆପଣମାନେ ଅନଲାଇନ୍ରେ ପୂର୍ବରୁ ଆବେଦନ କରିଥିଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପାଞ୍ଚ ହଜାର ଟଙ୍କା ମିଳିପାରିନାହିଁ ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ଥରେ ଦେଖନ୍ତୁ ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ ଯାଇ ସତର ତାରିଖ ଦିନ ସୁଦ୍ଧା ବାସ୍ତରି ଲକ୍ଷ ଲୋକ ସୁଭଦ୍ରା ଯୋଜନାରେ ମହିଳାମାନେ ଆବେଦନ କରିଥିଲେ କିନ୍ତୁ ସତର ତାରିଖରେ ଯେଉଁ ପଇସା ପଠାଗଲା ପ୍ରାୟ ପଚିଶ ଲକ୍ଷ ଏଗାର ଜଣ ବ୍ୟକ୍ତିଙ୍କୁ ପଇସା ମିଳିଲା କିନ୍ତୁ ଆହୁରି ଯେଉଁ ସତଚାଳିଶ ଲକ୍ଷ ଲୋକ ରହିଗଲେ ସେମାନଙ୍କୁ କ'ଣ ପାଇଁ ପଇସା ମିଳିଲା ନାହିଁ ଏବଂ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ପନ୍ଦର ତାରିଖ ସୁଦ୍ଧା ଯେତିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିବେ ସେମାନଙ୍କୁ ସତର ତାରିଖ ଦିନ ପ୍ରଥମ କିସ୍ତିର ଟଙ୍କା ମିଳିବ କିନ୍ତୁ ଏବେ ଫେର କହୁଛନ୍ତି ଦୁଇହଜାର ମହିଳାଙ୍କୁ ଯାକେ ସୁଭଦ୍ରା ଯୋଜନାରୁ ରିଜେକ୍ଟ କରିଦିଆଯାଇଛି ରିଜେକ୍ଟ କରିଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ଏବେ ଆମର ପ୍ରଶ୍ନ ରହୁଛି ଯେଉଁ ସତଚାଳିଶ ଲକ୍ଷ ଲୋକ ମହିଳା ଯେଉଁ ଆବେଦନ କରିଥିଲେ ସେମାନଙ୍କୁ କ'ଣ ପାଇଁ ଟଙ୍କା ଦିଆଗଲା ନାହିଁ ଏବଂ ତାପରେ ଏ ଯେଉଁ ଦୁଇହଜାର ମହିଳାମାନେ ତାଙ୍କୁ ଯେଉଁ ରିଜେକ୍ଟ କରିଦିଆଯାଇଛି କ'ଣ ପାଇଁ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି ଏବଂ ଯେଉଁମାନଙ୍କର ନାଁ କଟିଲା ସେମାନେ କେମିତି ତାଙ୍କର ନାଁ ଜାଣିବେ ସେମାନେ ଜାଣିଲା ପରେ ଫେର ଆଉଥରେ ଆବେଦନ କରିପାରିବେ କି ନାହିଁ যদি কৰিা যোজনাৰ প্ৰথম কিস্তৰ টকা মিলনা সিটো কেও মান কটি কেমি জানিবা মিলিব নাই ইয়াৰ উপৰি আপোনাক ডিটেইলছ ভাৱে কহি ভিডিঅ' কোনো বিনা স্কিপ কৰি শেষ যায় নিশ্চয় দেখন্তে যে কটাই নাই মন্ত্ৰী কোন সূচনা দিম না ଯେଉଁ ଦୁଇହଜାର ମହିଳା କଟିଲେ ସେମାନଙ୍କର ଏକାଉଣ୍ଟ ଭୁଲ ତଥ୍ୟ ଦେଇଥିବାରୁ ସେମାନଙ୍କର ଏକାଉଣ୍ଟ ମିସ୍ମ୍ୟାଚ୍ ହୋଇଥିବାରୁ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ସେମାନଙ୍କ ନାଁକୁ କଟାଯାଇଛି ବା ସେମାନଙ୍କ ଫର୍ମଟିକୁ ରିଜେକ୍ଟ କରାଯାଇଛି ଏକାଉଣ୍ଟ ଭୁଲ ହଟକା କଥା ହେଉଛି ଯେଉଁମାନଙ୍କର ଡିବିଟ୍ ଲିଙ୍କ ନଥିବ ସେମାନଙ୍କର ନାଁ ମ୍ୟାଚ୍ ମିସ୍ମ୍ୟାଚ୍ ହେଉଥିବ ଯେମିତିକି ଆପଣମାନଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଥିବ ବ୍ୟାଙ୍କରେ ଆଉ ଏକ ନାଁ ଥିବ ତା ସହିତ ଆପଣମାନଙ୍କର ଡିବିଟ୍ ଲିଙ୍କ ନଥିବ ବା ତାଙ୍କର ଏକାଉଣ୍ଟ ଚାଲୁ ହୋଇନଥିବ ୟୁକୁ ଆସି କରିନଥିବେ ଏହିଭଳି କ୍ଷେତ୍ରରେ ବହୁତ ସାରା ମହିଳାମାନେ ରହିଛନ୍ତି ସେମାନେ ମ୍ୟାରେଜ ପୂର୍ବରେ ତାଙ୍କର ଆଧାର କାର୍ଡ଼ରେ ବି ଏକ ଝିଅବେଳେ ଏକ ନାଁ ରହିଥିଲା ଏବଂ ବିବାହ କଲାପରେ ସେମାନଙ୍କର ଏଠିକି ଆସିଲା ପରେ ଆଉ ଏକ ନାଁ ରହିଛି ସେ ନାଁକୁ କଟାଯାଇନାହିଁ ଏଭଳି କ୍ଷେତ୍ରରେ ମିସ୍ ମ୍ୟାଚ୍ ନାଁ ବି ଆସୁଛି ସେହି କ୍ଷେତ୍ରରେ ସେମାନଙ୍କୁ ରିଜେକ୍ଟ କରିଦିଆଯାଉଛି ସେଥିପାଇଁ ଦୁଇହଜାର ମହିଳାଙ୍କର ନାଁକୁ ରିଜେକ୍ଟ କରିଦିଆଯାଇଛି ବା ତାଙ୍କର ଫର୍ମକୁ କାଟି ଦିଆଯାଇଛି ଆମର ଏବେ ପ୍ରଶ୍ନ ରହିଲା ମନ୍ତ୍ରୀ କହିଥିଲେ ଯେ ପନ୍ଦର ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ ଯେତିକି ଲୋକ ଆବେଦନ କରିବେ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିବ କିନ୍ତୁ ଏବେ ଯେଉଁ ସଡ଼ଚାଳିଶ ଲକ୍ଷ ଲୋକ ରହିଗଲେ ସେମାନଙ୍କୁ କ'ଣ ପାଇଁ ଟଙ୍କା ଦିଆଗଲା ନାହିଁ ମାନେ ତ ପୂର୍ବରୁ ଆବେଦନ କରିଥିଲେ ଏବଂ ସେମାନଙ୍କର ଅଲଗା ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଡିବିଟ୍ ଲିଙ୍କ୍ ସବୁକିଛି ଅଛି ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ସେମାନେ ବେନିଫିଟ୍ ପାଉଛନ୍ତି ତାଙ୍କର ସବୁକିଛି ଠିକ୍ ଠାକ୍ ଅଛି ସେମାନଙ୍କୁ କାହିଁକି ଟଙ୍କା ଦିଆଗଲା ନାହିଁ ଯେଉଁମାନଙ୍କୁ ଟଙ୍କା ଆସିଛି ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ସେମାନଙ୍କର ଯେଉଁମାନଙ୍କର ରାସନ କାର୍ଡ଼ ରହିଛି ସେମାନଙ୍କୁ ହିଁ ଟଙ୍କା ଆସିଛି ଏବଂ କିଛି ଲୋକଙ୍କର ରାସନ କାର୍ଡ଼ ନାହିଁ ତାଙ୍କୁ ମଧ୍ୟ ପଇସା ଆସିଛି তা সৈতে এবি কিছু লোক পইচা আছে যোন মানৰ ভাল কিছু চলিব টেটছ ৰংা আছিল তাৰপিছত আমাৰ প্ৰশ্ন ৰৌ সডিছলক্ষা দিয়লা নাই যদি আপোনালোকৰ ভেৰিফাই কৰিবাৰ যদি সব কিছু ঠিক ঠাক কৰাৰ তিল আপোনালোকৰ যি কথা কৈছিল সতৰ তাৰিখ দিন সুভদ্ৰা যোজনাৰ যা পঠাইবে তবে আপোনাৰ শয় দিশ লোক পঠাইকি আপোনাক গোটেই আৰম্ভ কৰি দি থে তাৰপৰা আপোনাৰ ভাল ভাৱে ইনকুৱাৰী কৰি ভেৰিফাই কৰি থে ফাইল গোটেই যোজনাৰ টকাৰ কেবিবে এইবাৰ আপোনাৰ কওঁ যে କିସ୍ତି ବାଇଜ୍ ମିଳିବ ବା ଫେଜ୍ ବାଇଜ୍ ଫେଜ୍ ମିଳିବ ଯାହାକି ମାର୍ଚ୍ଚ ଆଠ ତାରିଖ ପର୍ଯ୍ୟନ୍ତ ମିଳିବ ବୋଲି କହୁଛନ୍ତି ତେବେ ଏ ବି ଯେଉଁ ସତଚାଳିଶ ଲକ୍ଷ ଆପଣମାନେ ଯେଉଁ କହିଥିଲେ ଯେ ସତର ତାରିଖ ପୂର୍ବରୁ ଯେତିକି ଲୋକ ଆବେଦନ କରିବେ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ତେବେ ସତଚାଳିଶ ଲକ୍ଷ ଲୋକଙ୍କୁ ଯେଉଁ ଆବେଦନ କରିକି ଅଛନ୍ତି ପଚିଶ ଲକ୍ଷ ଲୋକ ଦେଇଦେଲେ ଆଉ ସତଚାଳିଶ ଲକ୍ଷ ଲୋକଙ୍କୁ କ'ଣ ପାଇଁ ଦେଲେନି ସେମାନେ ତ ପୂର୍ବରୁ ଆବେଦନ କରିଥିଲେ ସେମାନଙ୍କର ସବୁକିଛି ଠିକ୍ ଥିଲା ତେବେ ସେମାନଙ୍କୁ କାହିଁକି ଦିଆଗଲା ନାହିଁ ଯଦି ଭେରିଫାଇ କରିବାର ଥିଲା ତେବେ ଏଇ ପଚିଶ ଲକ୍ଷ ଲୋକଙ୍କୁ କେମିତି ଭେରିଫାଇ କଲେ তে এই যি সডিছ লক্ষ ৰ সতচা লক্ষ অযোগ্য হিটাধিকাৰী কেতিয়া হাজাৰ দুই হাজাৰ যিব তেমান কাষকিং যি আপ্লাই কৰিব টাইমৰে ভেৰিফিকেচন কৰিবাৰ ওলাছিল কাৰণ ইউকুচি কৰোঁ তে ই আপোনাৰ মানে চেক কৰি টংা দেৱাৰ তিকি টকা দিয়া গলা নাই ଯଦି ଆପଣମାନଙ୍କର ଭେରିଫାଇ କରିବାର ଥିଲା ଭେରିଫାଇ ଆପଣମାନେ କେମିତି କରୁଛନ୍ତି କ'ଣ ସବୁ ଡକ୍ୟୁମେଣ୍ଟ ଯାଞ୍ଚ ହେଉଛି ଏହା ଉପରେ ଆପଣମାନେ କିଛି କହୁନାହାନ୍ତି ଆପଣମାନେ ପୂର୍ବରୁ ଗାଇଡ଼ଲାଇନ୍ରେ ଦେଇଥିଲେ ଯେ ଯେଉଁମାନଙ୍କର ଆଧାର କାର୍ଡ଼ ରହିଛି ବା ଆଧାର ନମ୍ବର ରହିଛି ସେମାନେ ଆବେଦନ କରିପାରିବେ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ଏମିତି ବହୁତ ସାରା ଲୋକ ଆବେଦନ କରିଲେ ଆପଣମାନେ ଏମିତି କ'ଣ ପାଇଁ ମହିଳା ସବୁ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଆପଣ ମିଛ ପ୍ରତିଶ୍ରୁତି ଦେଉଛନ୍ତି କ'ଣ ପାଇଁ ଏସବୁ କରୁଛନ୍ତି ଆପଣଙ୍କର ଯଦି କିଛି କରିବାର ଥିଲା ଡାଇରେକ୍ଟ ଗୋଟେ ଫିକ୍ସ ଡେଟ୍ କରିଥାନ୍ତେ ସେହି ହିସାବରେ ଆପଣମାନଙ୍କୁ ଗୋଟିଏ ଦିନରେ ସମସ୍ତଙ୍କର ଭେରିଫାଇ କରିକି ଆବେଦନ କରିକି ପଇସା ପଠାଇଥାନ୍ତେ ଏବେ ଆପଣମାନେ କହୁଛନ୍ତି ନା ଆପଣଙ୍କୁ ଫେଜ୍ ବାଇଜ୍ ଫେଜ୍ ମାର୍ଚ୍ଚ ଆଠ ତାରିଖ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ସମସ୍ତ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ କେହି ଆପଣଙ୍କର ବଞ୍ଚିତ ହେବେ ନାହିଁ ତେବେ ଏଇ ଯେଉଁ ଦୁଇହଜାର প্রশংসন যে রে রিজেক্ট হয়েগলে সে আউথে আবেদন করবে না কোণ আবেদন করবে না কেমি কন করবে সে জাঁবে না মান কমিটি জাঁবে উপরে আপনার জারি হয়েছে না কমিটি জাঁবে সে কটিলা আপনার কম

ଏହା ଉପରେ ଆପଣମାନେ ଲିଷ୍ଟ ଜାରି କରନ୍ତୁ ଏବଂ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏହିପରି ପରିସ୍ଥିତିରୁ ଆପଣମାନଙ୍କୁ ରିଜେକ୍ଟ ହୋଇଛି ବୋଲି ସେମାନେ ତାପରେ ଆପଣମାନେ ସେ କ୍ଲିୟର କରିବେ ତାଙ୍କର କେଉଁ କାରଣରୁ ରିଜେକ୍ଟ ହୋଇଛି ବୋଲି ଆଉ ଯେଉଁ ସତଚାଳିଶ ଲକ୍ଷ ମହିଳା ଏବେ ଆବେଦନ କରିକି ବସିଛନ୍ତି ସେମାନଙ୍କୁ କେଉଁଦିନ ଟଙ୍କା ମିଳିବ ତା ଉପରେ ବି ଆପଣମାନେ କୁହନ୍ତୁ তো আপোনাৰ যি ভিডিঅ' দেখুচাৰ আপোনাৰ কমেণ্ট কৰোঁ কমেণ্ট কৰিব্লেম হৈ আপোনাৰ টকা পাইছোঁ কি নাই কেৱল আবেদন কৰিলে আবেদন কৰিব টাইমে আপোন মানৰ ডাটা সকছেছ লেখিছিল কি নাই আপোনাৰ পেণ্ডিং যি থাকিল বিনা ই কুৱাই ভেৰিফিকেচন টাইপে আপোনাৰ আবেদন কৰিলে তাৰপৰা যদি আৱেদন কৰি থাকিব আপোনাৰ কমেণ্ট মাধ্যমতে জনা ইমান যি প্ৰবাদী পৰীক্ষা চব গোটেই বাই গোটেই আপোনাৰ সোচিয়ল মিডিয়া আচিকি মেচেজ দোঁহে কওঁ কিন্তু তাহ କାର୍ଯ୍ୟକାରୀ ହେଇପାରୁନାହିଁ ସରକାରଙ୍କୁ ମୋର ପ୍ରଶ୍ନ ରହିଲା ଯେଉଁ ମହିଳାମାନେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା କେବେ ମିଳିବ ଏବଂ ଯେଉଁ ମାନଙ୍କର ଦୁଇ ହଜାର ପରଜେକ୍ଟ ହେଇଛନ୍ତି ସେମାନଙ୍କ ଲିଷ୍ଟ ସେମାନେ କେମିତି ଚେକ୍ କରିପାରିବେ ଏବଂ ସବୁ ଯୋଜନାର ଲିଷ୍ଟ ଜାରି ହେଉଛି ଏହି ସୁଭଦ୍ରା ଯୋଜନାର ଲିଷ୍ଟ କାହିଁକି ଜାରି ହେଇପାରୁନାହିଁ ସେମାନେ ସେମାନଙ୍କର କେମିତି ଟାଟସ୍ ଚେକ୍ କରିପାରିବେ ଏବଂ ଯେଉଁ ଆବେଦନକାରୀ ମାନେ ଆବେଦନ କରିକି ବସିଛନ୍ତି ସେମାନଙ୍କୁ ଟଙ୍କା କେବେ ମିଳିବ ଆପଣ କହୁଛନ୍ତି ନା ଫେଜ୍ ବାଇ ଫେଜ୍ ମାର୍ଚ୍ଚ ଆଠ ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସମସ୍ତଙ୍କୁ ମିଳିବ ବୋଲି କହୁଛନ୍ତି ତେବେ ଏପଟକୁ ଆପଣମାନେ ଫେଜ୍ ପାଇଁ ଫେଜ୍ କେତେଟା ଫେଜ୍ରେ ଆପଣମାନେ ଦେବେ ଏହା ଉପରେ ଆପଣମାନେ କ୍ଲିୟର୍ କରିକି ଦର୍ଶକମାନଙ୍କୁ ଜଣାନ୍ତୁ ଇଏ ଥିଲା ସରକାରଙ୍କ ଆଜିର ମୋର ପ୍ରଶ୍ନ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ ଆପଣମାନେ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲ୍ଆଇକନ୍ ଦେବେ ଅଲୋଷନ କରି ନିଅନ୍ତୁ ଯାହାଦ୍ୱାରା ଆଗକୁ ଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଥ୍ୟାଙ୍କ ୟୁ ଫର୍ ଅଲ୍ ୱାଚିଂ